ନମସ୍କାର ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା 10ଟି ସହଜ ରୋଷେଇ ଟିପ୍ସ ବିଷୟରେ। ନମ୍ବର 1, ତରକାରୀକୁ ସ୍ୱାଦିଷ୍ଟ ଓ ବହଳିଆ କରିବା ପାଇଁ ସେଥିରେ ବିଲାତି ଓ ପିଆଜର ଭଜା କିମ୍ବା ସିଝାର ପେଷ୍ଟକୁ ମସଲାରେ କଷନ୍ତୁ। ନମ୍ବର 2, ଆଳୁ କଷା କରିବା ବେଳେ ମସଲାକୁ କଷିବା ସମୟରେ ଅଳ୍ପ କିଛି କସ୍ତୁରୀ ମେଥିର ପତ୍ର ପକାଇ କଷନ୍ତୁ। ଦେଖିବେ, ଆଳୁ କଷାର ସ୍ୱାଦ ବଢ଼ିଯିବ। ନମ୍ବର 3, ପକୁଡ଼ି ଛାଣିବା ସମୟରେ ସେଥିରେ ଅଳ୍ପ କିଛି ଚାଉଳ ଗୁଣ୍ଡ ନଚେତ୍ କର୍ଣ୍ଣଫ୍ଲୋର୍ ମିଶାଇ ଛାଣିବେ। ପକୁଡ଼ି କୁରକୁରିଆ ହୋଇଥାଏ। ନମ୍ବର 4, ଭଜା ଭାଜିବା ସମୟରେ ଯଦି ବେଶୀ ତେଲିଆ ହୋଇଯାଇଥାଏ, ସେଥିରେ 2 ଚାମଚ ଧନିଆ ଗୁଣ୍ଡ ଦେଇ ଅଳ୍ପ ସମୟ ଭାଜନ୍ତୁ। ନମ୍ବର 5, ହଟକେସ୍ରେ ଗରମ ରୁଟି ରଖିବା ସମୟରେ ଛୋଟ ଅଦା ଖଣ୍ଡେ ରଖିଦିଅନ୍ତୁ। ରୁଟି ବାସି ହେଲେ ମଧ୍ୟ ଖରାପ ହୁଏନି। ନମ୍ବର 6, ସିମେଇ କରିବା ସମୟରେ ସେଥିରେ ଅଳ୍ପ କାଷ୍ଟାର୍ଡ଼ ଗୁଣ୍ଡ ମିଶାଇ କଲେ ସିମେଇ ରାବିଡ଼ି ପରି ଲାଗିଥାଏ। ନମ୍ବର 7, ତରକାରୀ ଯଦି ଲୁଣିଆ ହୋଇଯାଇଛି, ସେଥିରେ ଦହି 2 ଚାମଚ ପକାଇଦେଲେ ତରକାରୀରେ ଲୁଣ କମିଯାଏ। ନମ୍ବର 8, କ୍ଷୀର ଫୁଟେଇଥିବା ପାତ୍ର ତଳେ ବହୁତ ସର ଲାଗିଯାଇଥାଏ। ତେଣୁ କ୍ଷୀର ଫୁଟେଇବା ଆଗରୁ ସେହି ପାତ୍ରରେ ଅଳ୍ପ କିଛି ପାଣି ଗରମ କରିନେବେ। ସେଇଥିରେ କ୍ଷୀର ଫୁଟାଇବେ। ନମ୍ବର 9, ପ୍ରେସର କୁକରରେ ବିରିୟାନୀ ଓ ପଲାଉ କରିବା ବେଳେ ସେଥିରେ 2 ଚାମଚ ଲେମ୍ବୁ ରସ ପକାଇ ଦିଅନ୍ତୁ। ଚାଉଳ ଗୋଟା ଗୋଟା ହୋଇ ରହିବ। ନମ୍ବର 10, ଇଡ଼ଲି, ଢୋକଲା ଓ ଦୋସାର ମିଶ୍ରଣରେ କ୍ଷୀର ମିଶାନ୍ତୁ। ଏହାକୁ ମିଶାଇ ସାରିଲା ପରେ ଲୁଣ ଦିଅନ୍ତୁ। ଭଲସେ ଫେଣ୍ଟି ସାଙ୍ଗେ ସାଙ୍ଗେ ଖାଇବା ପ୍ରସ୍ତୁତ କରନ୍ତୁ। ଦେଖିବେ, ଇଡ଼ଲି ଓ ଢୋକଲା ନରମ ହେବ ଆଉ ଦୋସା କ୍ରିସ୍ପି ହେବ। ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭଲ ଲାଗିଲେ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।